ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଯାହା ଗୋଟିଏ ବଡ଼ ଖବର, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣିବାକୁ ମିଳୁଛି ଯେ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ରିଏଲ୍ ଲାଇଫ୍ରେ ଅଲଗା ହୋଇଯାଇଛନ୍ତି। ତେବେ କ'ଣ ରହିଛି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଅଲଗା ହେବା ପଛର କାରଣ? କ'ଣ ରହିଛି ଏହି ଖବର ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ରିଏଲ୍ ଲାଇଫ୍ ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବବି ମିଶ୍ର ହେଉଛନ୍ତି ଓଡ଼ିଆ ଏବଂ କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବେଙ୍ଗଲୀ। ଶୁଣିବାକୁ ମିଳେ ଯେ ବବି ମିଶ୍ର ଏବଂ କୋଏଲ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ବିବାହ ପରଠାରୁ ଆପଣମାନେ ସୋସିଆଲ ମିଡ଼ିଆ ଜରିଆରେ ଉଭୟଙ୍କୁ ପ୍ରତ୍ୟେକ ସମୟରେ ଏକାଠି ଦେଖିବାକୁ ପାଉଥିଲେ ଏବଂ ସେ ମଧ୍ୟ ରିଏଲ୍ ଲାଇଫ୍ରେ ବେଶ ଖୁସିରେ ଥିଲେ। ତେବେ ହଠାତ୍ ତାଙ୍କର ରିଏଲ୍ ଲାଇଫ୍ରେ ଏମିତି କ'ଣ ଘଟିଲା? ସବୁକିଛି ଜାଣିବା ପୂର୍ବରୁ ଆପଣମାନେ ଆମର ଏହି ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଏଲ ବାନାର୍ଜୀ ନିକଟରେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି, "ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜାଣେ, ଆମେ ସମସ୍ତେ ଖୁବ୍ କଷ୍ଟ ସମୟ ଦେଇ ଗତି କରୁଛେ। ଭଗବାନଙ୍କ ଦୟାରୁ ଏହି ଦିନଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିତିଯିବ। ମୁଁ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ। ଆମର ବିବାହ ତିଷ୍ଠି ପାରିଲା ନାହିଁ ଏବଂ ଆମେ ଆଇନଗତ ଭାବରେ ଅଲଗା ରହିଛୁ। ଆମେ 2018 ନଭେମ୍ବର ଠାରୁ ପୃଥକ ଭାବରେ ବାସ କରୁଥିଲୁ, ଯେହେତୁ ମୁଁ କୋଲକାତାରେ ମୋର ବେଙ୍ଗଲୀ ସିରିଏଲ୍ କରୁଥିଲି। ହଁ, ମୁଁ ବୋହୂ ଆମର ଏନ୍ଆର୍ଆଇ କରିବା ପାଇଁ ମଝିରେ 3 ମାସ ଓଡ଼ିଶାରେ ଥିଲି, କିନ୍ତୁ ସେହି ସମୟରେ ମଧ୍ୟ ଆମେ ଅଲଗା ରହିଥିଲୁ ଏବଂ ମୁଁ ସ୍ଥାୟୀ ଭାବରେ କୋଲକାତାରୁ ଫେରି ଆସିଥିଲି ଗତ ବର୍ଷ ଲକଡାଉନ୍ ପୂର୍ବରୁ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୋତେ ବୋହୂ ଆମର ଏନ୍ଆର୍ଆଇ ଛାଡ଼ିବାକୁ ପଡ଼ିଲା। ଓଡ଼ିଆ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ସେଠାରେ ଜୀବନର ବହୁତ କିଛି ପାଇଛି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏସବୁ ବିଷୟରେ ଜଣାଇବା ପାଇଁ ମୋର କର୍ତ୍ତବ୍ୟ ମନେ କଲି। ବର୍ତ୍ତମାନ ମୋର ରାସ୍ତା ଅଲଗା ଏବଂ ମୁଁ ଆଶା କରୁଛି ଆଗକୁ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବି।" ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ କୋଏଲ ବାନାର୍ଜୀ ଏମିତି ଗୋଟିଏ ପୋଷ୍ଟ ଜରିଆରେ ନିଜର ରିଏଲ୍ ଲାଇଫ୍ ବିଷୟରେ ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତିଗତ କାରଣ ପାଇଁ କୋଏଲ ବାନାର୍ଜୀ ଏବଂ ବବି ମିଶ୍ର ଉଭୟ 2018 ମସିହାରେ ଆଇନତ ଅନୁଯାୟୀ ଅଲଗା ହୋଇଯାଇଛନ୍ତି। ଯେଉଁ ଖବରଟିକୁ ଦୀର୍ଘ ଦିନର ବ୍ୟବଧାନ ପରେ ନିଜେ କୋଏଲ ବାନାର୍ଜୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ କୋଏଲ ବାନାର୍ଜୀ ସେୟାର କରିଥିବା ପୋଷ୍ଟଟିକୁ ଦେଖିବାକୁ ପାଇଯାଇଥିବେ। ତେବେ ଏମିତି ରିଏଲ୍ ଲାଇଫ୍ରେ ବବି ମିଶ୍ର ଏବଂ କୋଏଲଙ୍କ ମଧ୍ୟରେ ଏମିତି କ'ଣ ଘଟିଲା, ତାହା ତ ଆପଣମାନେ ନିଶ୍ଚିତ ଭାବରେ ସମୟ ଆସିଲେ